ବିସ୍ମୟ ବାଳିକା ରଞ୍ଜିତା ଯୋଗ ମାଧ୍ୟମରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ପ୍ରଶାସନ ପକ୍ଷରୁ ସୁବିଧା ସୁଯୋଗ ଅପେକ୍ଷାରେ ରଞ୍ଜିତା। ଅସାଧ୍ୟ ଯୋଗକୁ ସଙ୍ଗୀତ ମାଧ୍ୟମରେ ଅତି କୁଶଳତାର ସହ ପ୍ରଦର୍ଶନ କରି ଅନେକ ପ୍ରଶଂସା ସାଉଟିଛନ୍ତି ଏହି କୁନି ବାଳିକା। ରଞ୍ଜିତା ଭୁଏ ବିଭିନ୍ନ ପ୍ରକାର କଷ୍ଟକର ଆସନ କରି ଚର୍ଚ୍ଚାରେ, ଏହାସହ ଆସନ କରି ଛବି ଆଙ୍କିବା ଚିତ୍ର ଦେଖିବାକୁ ମିଳିଛି। ତାଙ୍କୁ କୌଣସି ପ୍ରକାର ଉଚ୍ଚ ସ୍ତରର ପ୍ରଶିକ୍ଷଣ ମିଳିନାହିଁ। ନିଜ ମାମୁଙ୍କ ପ୍ରଶିକ୍ଷଣରେ ଆଜି ସଫଳ ହୋଇପାରିଛନ୍ତି ରଞ୍ଜିତା। ସେ ଅତି ସାଧାରଣ ଗରିବ ପରିବାରରୁ ଆସି ନିଜ ପ୍ରତିଭା ବଳରେ ଯୋଗ ଦ୍ୱାରା ଓଡ଼ିଶା ପଶ୍ଚିମବଙ୍ଗ ସହ ଅନେକ ସ୍ଥାନରୁ ସମ୍ମାନିତ ହୋଇସାରିଛନ୍ତି। ମୁଁ ମାମୁ ଘରେ ରହିକରି ୟୋଗା ପ୍ରାକ୍ଟିସ୍ କରିଛେ। ମୋର ୱେଷ୍ଟ ବେଙ୍ଗଲରେ ଖେଳିବାର ଥିଲା, ଛଅ ଦିନ ଶିଖିଥିଲି ତାହେଲେ ଆର ମୁଇଁ ୱେଷ୍ଟ ବେଙ୍ଗଲରେ ୟୋଗା ଶିଖିନି। ଆରୁ ମୁଇଁ ଏଇଟା ପାଞ୍ଚଟା ଇଭେଣ୍ଟ ହେବା ଏଇଟା ଖେଳୁଛେ। ଏଇଟା ପାଞ୍ଚ ନମ୍ବର ଇଭେଣ୍ଟ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଖେଳିକରି ମୁଇଁ ନ୍ୟାସନାଲ ଖେଳିବାର ଏଇଟା ପ୍ରିପାରେସନ ହେଉଛେ। ଷ୍ଟେଟ୍ ଲେଭେଲରେ ମୁଁ ଥାର୍ଡ ପୋଜିସନ୍ ପାଇଛେ। ମୋତେ ବହୁତ ଖୁସି ଲାଗୁଛେ ମୁଇଁ ଷ୍ଟେଟ୍ ନ୍ୟାସନାଲ ଲେଭେଲ ଖେଳମି ବୋଲି। ଆପଣମାନଙ୍କର ଆଶୀର୍ବାଦ ଥିଲେ ମୁଇଁ ନ୍ୟାସନାଲ ଲେଭେଲରେ କେନ୍ତା କରି ଇଣ୍ଟରନ୍ୟାସନାଲ ଲେଭେଲକେ ଯିମି ସେଟା ମୁଇଁ ଚେଷ୍ଟା କରିଛେ। ଆପଣମାନଙ୍କର ଆଶୀର୍ବାଦ ଥିଲେ ମୁଇଁ ଇଣ୍ଟରନ୍ୟାସନାଲ ଲେଭେଲକେ ଯିମି। ଆର୍ ମୁଇଁ ପ୍ରାକ୍ଟିସ୍ ଜାରି ରଖୁଛେ ଯୋଗ। ମୁଇଁ ମୋତେ ବେଲେ ଲକଡାଉନ ହେଲା, ମୁଇଁ ଫୋର୍ କ୍ଲାସ୍ ପଢ଼ୁଥିନି ଆଉ ମୋବାଇଲରେ ଦେଖନି। ମୋ ମାମୁଁକେ କହେନି ମୋତେ ଶିଖେଇ ଦିଅ ଯୋଗ, ମୋର ଇଚ୍ଛା ଅଛେ ବୋଲି। ମୋର ଇଚ୍ଛା ଥିବାରୁ ମୁଇଁ ଯୋଗ ଶିଖିପାରେ। ମୁଇଁ ବି ସ୍ପୋର୍ଟସରେ ମୋର ବହୁତ ଇଚ୍ଛା ଥିଲା, ଯେନ୍ଟାକି ଅଭାବ ଅସୁବିଧାରୁ ସେ ଟାଇମ୍ରେ ମୁଇଁ ସୁଯୋଗ ନେଇ ପାରିଲି। ମୁଇଁ ବି ଏନ୍ତା ପ୍ରାକ୍ଟିସ୍ ଦେଖାତି ମୋରକି ମୋର ମନରେ ଗୋଟେ ଆଶା ଥିଲା, ଯେନ୍ଟାକି ଇଟା ଭାଞ୍ଜିଅନ୍ ତାର ଦ୍ୱାରା ମୋର ସ୍ୱପ୍ନଟା ପୁରା ହେବାର୍କେ ଯାଉଛେ। ସେ ଇହାଦେ ଷ୍ଟେଟ୍ ଲେଭେଲରେ ସିଲେକ୍ସନ୍ ହେଇକରି ନ୍ୟାସନାଲ ଲେଭେଲରେ ଖେଳିଲି। ରଞ୍ଜିତାକୁ ଏହି ଯୋଗ ଶିକ୍ଷା ଦେଇଥିଲେ ତାଙ୍କ ମାମୁଁ ଗୋପାଳ ପୋଢ଼, ଯିଏ ଜଣେ ଭଲ କ୍ରୀଡ଼ାବିତ୍ ଥିଲେ। ସେମାନେ ଗରିବ ହୋଇଥିବାରୁ ଆହୁରି ଉଚ୍ଚ ଧରଣର ପ୍ରଶିକ୍ଷଣ ଅଭାବରୁ ଏହି ଶିଶୁ ପ୍ରତିଭାର ଠିକ୍ ଭାବେ ବିକାଶ ହେଉନାହିଁ। ସରକାରୀ ସହଯୋଗର ଅତ୍ୟନ୍ତ ଆବଶ୍ୟକତା ଅଛି। ତାଙ୍କର ଏହି ପାରଦର୍ଶିତା ଓ ପ୍ରତିଭାକୁ ନେଇ ସବୁଆଡ଼େ ଚର୍ଚ୍ଚା ଚାଲିଥିବା ବେଳେ ଗାଇସିଲାଟ ବିଡ଼ିଓ ମନୋଜ ଦେବତା, ଗାଲସିଲେଟ ଥାନା ଅଧିକାରୀ ବୀରବର ଭଗବତ, ବ୍ଲକ ଅଧ୍ୟକ୍ଷ ପ୍ରଣବ କୁମାର ସାହୁ ତାଙ୍କ ନିଜ ଘରକୁ ଯାଇ ସମ୍ମାନିତ କରିବା ସହ ସମସ୍ତ ପ୍ରକାର ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହାଦେ ରଞ୍ଜିତା ଯେନ୍ ଷ୍ଟେଟ୍ ଲେଭେଲରେ ଆମର ୟୋଗାରେ ତୃତୀୟ ସ୍ଥାନ ଅଧିକାର କରିଛେ, ସେଥିର ଲାଗି ତ ମୁଇଁ ବହୁତ ଗର୍ବିତ ହେ। ଆଉ ଆମର ଅଞ୍ଚଳର ଲାଗି ବି ଗର୍ବିତ, ଆମର ମହିଳା ବାହାର ଲାଗି ବି ଗର୍ବିତ। ଏ ଯୋଗଟା ଦେଖିକରି ଆମେ ଆଜି ବହୁତ ଉତ୍ସାହିତ ହେଲୁ ଏବଂ ଆମେ ଚିନ୍ତା କଲୁ ଏକ୍ଚୁଆଲି ଏ ପ୍ରତିଭାଟା ମହିଳା ବାହାର ଗାଁରେ ଅଛେ, ଆମେ କେବେ ନାଇଁ ଜାଣିଥାଇ। ଆଜି ଆଶ୍ଚର୍ଯ୍ୟ ହେଇକରି ସମସ୍ତେ ଆମର ବ୍ଲକ ପ୍ରଶାସନ ସାଙ୍ଗେ ଚେୟାରମ୍ୟାନ୍ ଆମର ପୋଲିସ ଅଫିସର ସମସ୍ତେ ଆସିକରି ତାଙ୍କର ଘରକେ ଏଇଟା ଆସିଛୁଁ। ଆଉ ଗୋଟେ ଡେମୋ ସାଇଟ୍ରେ ଗୋଟେ ବି ସେ ଦେଖେଇଛନ୍ ଆଜି, ଏବେ ବହୁତ ଖୁସି ଲାଗ୍ଲା। ଭଗବାନ କରୁ ସେ ଉନ୍ନତିରୁ ଉନ୍ନତି ତାର ତାଙ୍କର ହଉ, ଯେତେବେଳେ ଯାହା କିଛି ସୁବିଧା ସୁଯୋଗ ଆମେ କରିବୁ। ସେ ସରକାରଙ୍କର ଗୋଟେ ଆଦର୍ଶ ଛାତ୍ରୀ ହିସାବରେ ପ୍ରାୟ ପରିଗଣିତ ହେଲେନ। ଗୋଟିଏ ଛୋଟ ଗାଁ ଗରିବ ପରିବାରରୁ ଆସି ଆଜି ରାଜ୍ୟ ସ୍ତରରୁ ଜାତୀୟ ସ୍ତରକୁ ଚୟନ ହୋଇଥିବା ରଞ୍ଜିତା ଆଗକୁ ସଫଳତାର ପାହାଚକୁ ପହଞ୍ଚନ୍ତୁ, ଏହା ସମସ୍ତଙ୍କ କାମନା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।